ମୁଁ ଏତେ ରେଟ୍ରେ କ'ଣ ପାଇଁ କାନ୍ଦିଲି। ତ ହ୍ୟାଲୋ ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। ସକାଳର ଆରମ୍ଭ କିଛି ଏମିତି ହେଇଯାଇଛି। ଆଜି ଥିଲା ଲାଷ୍ଟ ଖୁଦୁରୁକୁଣୀ। ମୁଁ ବାଲୁକା ପୂଜା କରିସାରିଲା ପରେ ଆସିଯାଇଥିଲି, ଦେଖିଲା ବେଳକୁ ମୋ ଗୋଡ଼ରେ କ'ଣ ଗୋଟେ ହେଇଯାଇଛି। ମାନେ ଅଜବ ପ୍ରକାର ଏକ କଥା ଯେ ମୋତେ କଷ୍ଟ ହେଉନଥିଲା। ମୁଁ ଓରିଓ ବିସ୍କୁଟ୍ ଖାଇକି ମୋ ଦିନ ଆରମ୍ଭ କରିଥିଲି। ଭାତ ଖାଇସାରିଲା ପରେ ଚାଲିଥିଲି ଶାଢ଼ୀ ପିନ୍ଧିବାକୁ। ଶାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲା ପରେ ଆପଣମାନେ ଭାବନ୍ତୁ ଏତେ କଷ୍ଟ କରି ରେଡ଼ି ହେବାକୁ ମୋତେ ଏତେ ସମୟ ଲାଗିଲା, କିନ୍ତୁ ବର୍ଷା ହେଲା। ସବୁ ପ୍ଲାନ୍ ମୋର ପାଣିରେ ହିଁ ପଡ଼ିଲା। ଭଗବାନ ଚାହୁଁଛନ୍ତି ମୁଁ ଆଉ କ'ଣ କରିବି। ଆଉ ଲିଟରାଲି ବିଲିଭ୍ କରନ୍ତୁ, ମୁଁ ପୁରା ମସ୍ତ ଟକ୍କର ଲେकर ଖେଳିଲେ ହେତା। ଖଟ ଉପରେ ଚେୟାର ପକେଇକି ମୁଁ ଲାଇଟ୍ ପାଖରେ ଭିଡ଼ିଓ କରିଥିଲି। ମୋ ପାଖରେ ଷ୍ଟାଣ୍ଡ ଲାଇଟ୍ ନଥିଲା। ମୁହଁର ଏ ଶାଢ଼ୀ ଫାଡ଼ି ମୁହଁର ଅବସ୍ଥା ଓହ୍ଲେଇକିନା ଆସିଯାଇଥିଲି ଛାତକୁ। ଛାତରୁ ତଳକୁ ଆସିକି ଆସିଯାଇଥିଲି, ଦେଖିଲେ ଗୋଟେ ଡହରା ଠିଆ ହେଇଛି। ଡହରା ମୋତେ ବି ଟିକେ ଚଷମା ପିନ୍ଧେଇ ଦେଇଥିଲା। ଚଷମା ପିନ୍ଧି ସାରିଲା ପରେ ସିଧା ପଳେଇଥିଲି ମାଆଙ୍କ ପୂଜା କରିବାକୁ। ମାଆଙ୍କ ପୂଜା କରିସାରିଲା ପରେ ବାହାରକୁ ଯାଇଥିଲି। ଖୁଦୁରୁକୁଣୀ ମେଢ଼ ସବୁ ଯାଉଥିଲା। ଖୁଦୁରୁକୁଣୀ ମେଢ଼ ଦେଖିଲି। ଆଉ କେତେ ଅଜବ ପ୍ରକାର କଥା ନା, ମାଆକୁ ଆଉ ବରଷେ ଅନେଇବାକୁ ପଡ଼ିବ। ତାପରେ ମୋତେ ଏ କଥା ଭାବିକି ବହୁତ ହି କାନ୍ଦ ଲାଗିଲା। ଲିଟରାଲି ବହୁତ ହି କଷ୍ଟ ହେଲା। ମା ଆମକୁ ବର୍ଷେ ପରେ ଦେଖାହେବେ।